ଶ୍ରାବଣ ମାସରେ ଯାଇଥିଲି ପ୍ରିୟା ତୁମରି ଘରକୁ, ଯାଇପାରିଲିନି ରହିଲି ଅଧା ବାଟରେ ମୁହିଁ। ତୁମରି ଘର ପାଖରେ ଥିବା ଗୋବର ଗଢ଼ିଆ ଏମିତି ହବ ବୋଲି ଜାଣିନଥିଲି ମୁହିଁ। ଖସଡ଼ି ଗଲା ଗାଡ଼ି ଚକା, ପଡ଼ିଲି ଗୋବର ଗଢ଼ିଆରେ ମୁହଁ ମାଡ଼ି। ତୁମ ଗାଁ ଲୋକ ଉଠାଇଲେ ନାହିଁ, ଉଠିଲି ମୁଁ ଏକୁଟିଆ ହୋଇ। ତୁମ ଗାଁ ଲୋକ କହିଲେ ଆସିଛି ଗୋଟିଏ ଚୋର, କିଏ ତ ଠେଙ୍ଗା କିଏ ତ ବାଡ଼ି, ମାଡ଼ ପଡ଼ିଲା ନାହିଁ ତଳେ। ଜୀବନ ବିକଳେ ଦୌଡ଼ିଲି ସିଧା ଘରକୁ ମୁଇଁ।